କଟିଯିବ କି ନନାଙ୍କ ଦିଲ୍ଲୀ ଆସନ? ବାଲେଶ୍ୱର ନିର୍ବାଚନରେ ହେବ ମହାଲଢ଼େଇ, ବାଲେଶ୍ୱର ଦେଖିବ ବିଜେପି ଓ ବିଜେଡିର ବଡ ଆକ୍ସନ, କିଏ ଜିତିବ ବାଲେଶ୍ୱରର ଲୋକସଭା ଆସନ? 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ମୁଖର ତିନି ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ମଧ୍ୟ ଶେଷ ପର୍ଯ୍ୟାୟରେ। ଗତ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାର ପ୍ରାୟ ସବୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଥିଲା। ପରେ ଶାସକ ଦଳ ପକ୍ଷରୁ ବିଜେପିକୁ ଟକ୍କର ଦେବା ଭଳି ପ୍ରାର୍ଥୀ ଘୋଷଣା କରିଥିଲା ବିଜୁ ଜନତା ଦଳ। ତେବେ କେବଳ ଅପେକ୍ଷା ଥିଲା ବାଲେଶ୍ୱରର ଲୋକସଭା ଆସନ ପାଇଁ, କାରଣ ଏଠାରେ ବିଜେପି ପକ୍ଷରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦ୍ୱିତୀୟ ଥର ପ୍ରାର୍ଥୀ କରାଯାଇଥିବା ବେଳେ ସମସ୍ତଙ୍କ ନଜର ଥିଲା ବିଜେଡି ପ୍ରତାପ ନନାଙ୍କ ବିପକ୍ଷରେ କାହାକୁ ପ୍ରାର୍ଥୀ କରିବ, କାରଣ ଷଡ଼ଙ୍ଗୀଙ୍କ ଦବଦବା ବାଲେଶ୍ୱରରେ 2019 ସାଧାରଣ ନିର୍ବାଚନରୁ ରହିଛି। ସେଥିପାଇଁ ସେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ହେଲେ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଜି ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ନିର୍ବାଚନ ପାଇଁ 9 ଜଣ ପ୍ରାର୍ଥୀ ଏବଂ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି। ତେବେ ବାଲେଶ୍ୱର ଲୋକସଭା ଆସନକୁ ନେଇ ବିଜେଡି ଖେଳିଛି ମାଷ୍ଟର ପ୍ଲାନ। ପ୍ରତାପ ନନାଙ୍କ ବିପକ୍ଷରେ ବିଜେଡି ଲେଖାଶ୍ରୀ ସାମନ୍ତ ସିଂହାରକୁ ପ୍ରାର୍ଥୀ କରିଛି, ଯାହା ଦେଖି ବିଜେପିକୁ ଲାଗିଛି ଶକ୍ତ ଝଟକା। ତେବେ ଗତ 2 ଦିନ ପୂର୍ବରୁ ଲେଖାଶ୍ରୀ ସାମନ୍ତ ସିଂହାର ଭାରତୀୟ ଜନତା ଦଳ ଛାଡ଼ି ବିଜେଡିରେ ମିଶିଥିଲେ ଏବଂ ଶାସକ ଦଳ ଲେଖାଶ୍ରୀଙ୍କ ଉପରେ ଭରସା କରି ତାଙ୍କୁ ବାଲେଶ୍ୱରର ଆସନ ଦେଇଛି। ତେବେ ଶୁଣିବାକୁ ମିଳୁଛି ଏଥର ବାଲେଶ୍ୱରବାସୀ ଦେଖିବେ ନନା ଓ ଲେଖାଶ୍ରୀଙ୍କ ମଧ୍ୟରେ ସମ୍ପର୍କ ଛିଣ୍ଡିବାର ମହାଲଢ଼େଇ। ତେବେ ଆଗକୁ ଦେଖିବାକୁ ବାକି ରହିଲା ବାଲେଶ୍ୱର ଲୋକସଭା ଆସନରେ ଲୋକେ କାହାକୁ ଭରସା କରୁଛନ୍ତି ଏବଂ କାହା ହାତରେ ଦେଉଛନ୍ତି ବାଲେଶ୍ୱର ଉନ୍ନତିର ଚାବିକାଠି ଏବଂ କାହାକୁ ଦିଲ୍ଲୀ ପଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।